ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟାବେଳେ ଇଚ୍ଛା ହେଲା ପିଜା ଖାଇବା ପାଇଁ। ଘରେ ପନିର ଟିକେ ଥିଲା, ପନିରକୁ ପିସ୍ ପିସ୍ କରି କାଟିଦେଲି, ବ୍ରେଡ଼କୁ ପିସ୍ ପିସ୍ କରି କାଟିଦେଲି, ତାପରେ ପିଆଜକୁ ଚୁନ ଚୁନ କରି କାଟିଦେଲି। ତାପରେ କଡ଼େଇ ସୁଇଟ୍ କର୍ଣ୍ଣ ବି ଥିଲା ଆଉ ସବୁ ସସ୍ ଥିଲା, ଚିଜ୍ ଥିଲା, ସବୁ ଥିଲା। କ'ଣ କରିବି ଭାବିଲି। କଡ଼େଇରେ ଟିକେ ତେଲ ଗରମ କରିଦେଲି। କଡ଼େଇ ଗରମ ହେଇ ଆସିଲା ପରେ ଟିକେ ରିଫାଇନ୍ ତେଲ ପକାଇଦେଲି। ରିଫାଇନ୍ ତେଲ ପରେ ଚୁନ ଚୁନ କରି କାଟିଥିବା ପିଆଜକୁ ପକାଇଦେଲି। ପିଆଜ ଭାଜି ହେଇ ଆସିଲା ପରେ ପନିର କଟା ହେଇଥିବା ପନିରକି ପକାଇଦେଲି। ପନିର, ସବୁ ପନିର ପକାଇଦେଲି। ପନିର ପକାଇ ହେଇଗଲା ପରେ ସବୁ ସୁଇଟ୍ କର୍ଣ୍ଣ ପକାଇଦେଲି। ସୁଇଟ୍ କର୍ଣ୍ଣ ପଡ଼ିଗଲା ପରେ ଟିକେ ଲୁଣ ଆଉ ଟିକେ ବ୍ଲାକ୍ ପେପର୍ ପକାଇଦେଲି। ତାପରେ ତାକୁ ଭଲସେ ଘାଣ୍ଟି ଘୁଣ୍ଟି କରିଦେଲି। ଆଉ ତାପରେ ଦେଖ, ଏବେ ସବୁ ସସ୍ ପକାଇଦେବା। ତାପରେ ସବୁ ସସ୍ ପକାଇଦେବା, ସବୁ ସସ୍ ଚଟଣି ପକାଇଦେଲା ଏଇଥିରେ ପରେ ନାଇଁ ମାନେ କାଟିଥିବା ବ୍ରେଡ଼କୁ ପକାଇଦେଲି। ବ୍ରେଡ଼କୁ କାଟିଦେଲା ପରେ ତାକୁ ଠିକ୍ସେ ଭଲସେ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏପଟେ ମୁଁ ମାଟି ହାଣ୍ଡି ପାତ୍ର ରେଡ଼ି କରିଦେଇଛି ଧୋଇକି ପୁରା। ତାପରେ ସେଇଥିରେ ସବୁ ପୁଣି ସସ୍ ପକାଇଦେଲି। ଇଏ ହେଲା ଇଏ ଗୋଟେ ସସ୍। ତାପରେ ସେ ମୁଁ ପ୍ଲେଟ୍ରେ କାଢ଼ିକି ଆଣିଲି। ତାପରେ ସବୁ ଆଣିଲା ପରେ ତାକୁ ଭଲସେ ସେଠାରେ ଭର୍ତ୍ତି କଲି। ଭଲସେ ତାକୁ ସେଠି ଢାଳିଦେଲି। ଢାଳିକି ସେଠୁ ତାପରେ ସବୁ କ୍ରିମ୍ ଦେଲି, ତାପରେ ଚିଜ୍ ଦେଲି। ତାପରେ ତାକୁ କଭର୍ କରିଦେବି। କଭର୍ କରିଦେଲି। ଇଏ ହେଲା କୁଲାଡ଼ ପିଜା, ଘରେ ବନେଇଥିବା କୁଲାଡ଼ ପିଜା। ଇଏର ନାଁ ହେଲା କୁଲାଡ଼ ପିଜା। ତାପରେ ଏବେ ଆମେ ଇଏ ରେଡ଼ି ହେଇଗଲା କୁଲାଡ଼ ପିଜା। ତାପରେ ଏବେ ଆମେ ମାଇକ୍ରୋ ଓଭେନରେ ତାକୁ 15 ମିନିଟ୍ ଯାଏ କୁକ୍ କରିଦେବା। ସେଠୁ କୁକ୍ ହେଇଗଲା ପରେ, 15 ତା ମିନିଟ୍ ପରେ ଭିତରେ ମୁଁ ଖାଇଲିନି। ସେଠୁ ଉପର ପୁରା ସବୁ ମେଲ୍ଟ ହେଇଯାଇଥିବ, ଚିଜ୍ ଆଦି ସବୁ ମେଲ୍ଟ ହେଇଯାଇଥିବ। ଏଇଠି ମେଲ୍ଟ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ମେଲ୍ଟ ହେଇଯାଇଛି। ଇଏ ମାର୍କେଟରୁ ବି ଆହୁରି ଟେଷ୍ଟି ଲାଗୁଛି।